କହୁଛେ ଯେ ନେଇକେ ଗୋଟେ ଫ୍ୟାମିଲି ତାଙ୍କର ହେଇକିନା ବି ସେମାନେ ମତେ ଏକ୍ସେପ୍ଟ କରୁଛନ୍, ଫେର୍ ବି ଦେଖବାକେ ଗଲେ ତାଙ୍କର ପ୍ରଥମ କନ୍ୟା ବି ଅଛନ୍, ଫେର୍ ବି ସେ ନାନୀ ବି ନେଇକେ ମତେ ଏକ୍ସେପ୍ଟ କରୁଛନ୍। ଏଟା ହିଁ ମୁଇଁ ତାଙ୍କେ ନେଇକେ ଧନ୍ୟ ଦେଖି ମାନେ କି ମୁଇଁ ଭାବୁଛେ ଯେ ସେଟା ସେନେ ଏକା ମୋ ଜୀବନଟା ଯୋଉ ଯାପନ ଯାକ ଭଲ ଲାଗୁଛି। କେତେ ବର୍ଷ ହେଲା ବର୍ଷେ କିନ୍ନର କେ ଭଲ ବର୍ଷେ ବର୍ଷ ହେଇଥିଲା ମୁଁ ଆପଣ ବିବାହିତ ହେଇଛନ୍, ହଁ ତଥାପି ଗୋଟେ ପୁଅର ବାପା, ହଁ ତଥାପି କିନ୍ନର କେ ବାହା ହବାର ଲକ୍ଷ୍ୟ କାଣା ରଖିଛ? କାରଣ ମୁଁ ତାକୁ ବେଶୀ ବହୁତ ଭଲ ପାଏ, ବହୁତ ଭଲ ପାଏ। ତାର କିଏ ନାଇଁ, ମା ବାପା କିଏ ନାଇଁ ଥିଲେ, ତାକୁ ମୁଁ ବେଶୀ ଭଲ ପାଏ। ମୁଁ ତାକୁ କହିଥିଲି ଯେ ମୋର ଘର ସବୁଦିନର କାର୍ଯ୍ୟ ରହିଯିବ ତୁଇ ବୋଲିକିନା ମୁଁ ତାକୁ କହିଥିଲି ହେଲା। ହଁ ହଁ ଏତେ ଖୁସି ଅଛୁ ଯେ ଖୁସି ମୁଇଁ ବ୍ୟକ୍ତ ନେଇ କରିପାରେ। ଆରୁ ଆମର କଳାହାଣ୍ଡିରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ପୁଅ ଗୋଟେ କିନ୍ନର କେ ବାହା ହେଇଛେ, ସେଥିଲାଗି ଆମେ ବହୁତ ଖୁସି। ଆଉ ସେ ପୁଅ କେ ବି ଆମର ଅନେକ ଅନେକ ଆମର କିନ୍ନର ସମାଜ ତରଫରୁ, ଆମର ସେବାକାରୀ କିନ୍ନର ସଂଘର ତରଫରୁ ବହୁତ ବହୁତ ଆଶୀର୍ବାଦ ଯେ ଗୋଟେ କିନ୍ନର କେ ସେ ସ୍ତ୍ରୀର ମର୍ଯ୍ୟାଦା ଦେଇଛେ, ଯେନ୍ଟାକି ବହୁତ ଦିନୁ କିନ୍ନର ମାନେ ଚାହୁଁଥିଲେ ଯେ ସେନ୍ତା ହଉ ବୋଲିକିରି। ଆର ଭଗବାନଙ୍କ କୃପାରୁ ଆଜି ସେଟା ଘଟିଛା, ସେଥିଲାଗି ଆମେ ବହୁତ ଖୁସି ଯେ ଗୋଟେ ପୁଅ ନେଇକି ଗୋଟେ କିନ୍ନର କେ ସ୍ତ୍ରୀର ମର୍ଯ୍ୟାଦା ଦେଲା।